ମୋର ବାପାଙ୍କୁ ସାର୍ ଆଗରୁ ଗୁଣିତାନ୍ତ୍ରିକ ବୋଲିକି କରିକି ତାଙ୍କେ ଖାଲି ଟାର୍ଗେଟ୍ ରଖି ରଖି ଆସୁଥିଲେ। ତାପରେ ଥରେ ହାଣିବୁ ବୋଲିକି ଯେତେବେଳେ ଗୁଡ଼େଇକି ଆଣିଲେ, ଆଣିବା ଖୋଜା ଚାଲିଲା, ଯେତେବେଳେ ଆମ ବାପା କିସ କଲା ମଳେଇ ପାଇଥିଲା, ଆଉ ପାଇଲେନି। ତେଣୁକରି ସାଙ୍ଗେ ସାଙ୍ଗେ ଯେତେବେଳେ ଖୋଜିବାକୁ ଆସିଲେ, ତା ଇଆଡ଼ୁ ଯାଇକି ଥାନାରେ ଏଫ୍ଆଇଆର୍ ଦେଲା। ଏଫ୍ଆଇଆର୍ ଦେଲା ବେଳେ ତଦନ୍ତ କରିକି ପୋଲିସ ଡାକି ସେ ସମାଧାନ ଆଉ କିଛି କରିବୁନୁ ବୋଲି ତାଙ୍କେ କହିକି ନିଷ୍ପତ୍ତି ନେଲେ। ଫେରେ ଆଜି ପରଦିନ ବଡ଼ ଭାଇ ଯେତେବେଳେ କହିଲା, ନାଇଁ ମୁଁ ମକା ଭାଙ୍ଗୁଥିଲି, ଆଉ ସାନୁ ଆଉ ନୁନି ନା ସରୋଜ ବୋଲିକି ଆଙ୍କେ ଦୁଇ ଜଣ ଆଇଲେ, ଆଇକି ବାଙ୍କଡ଼ା ଘାତି ଗୋଟେ ଧରିକି ଆସି ମୋ ବାପାକୁ ହତ୍ୟା କରିଯାଇଛନ୍ତି। ଏହାକୁ ପୋଲିସ ତଦନ୍ତ, ଆଉ କେତେ ଲୋକ ଥିବେ ପୋଲିସ ତଦନ୍ତ କରିକି ମଧ୍ୟ ଧରିକି ଯିବେ ବୋଲି ମୋର।